ଅନୁଗୁଳ ଜିଲ୍ଲା କିଆକଟା ଥାନା ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଯଦି କହିବା ଚାରିଜଣଙ୍କ ମୃତ୍ୟୁ ହୋଇଛି। ଭାରସାମ୍ୟ ହରାଇ ଛକ ନିକଟରେ ଓଲଟିଲା ବସ୍, ତେବେ ଏକାଧିକ ଲୋକ ମଧ୍ୟ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଭୟ ପୋଲିସ ଓ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିଆକଟା ଥାନା ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଛକ ନିକଟରେ ବସ୍ ଓଲଟିଗଲା। ଏଥିରେ ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକ ଆହତ ହୋଇଛନ୍ତି ଏବଂ ସମସ୍ତ ଗୁରୁତରଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଭୟ ପୋଲିସ ଓ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବସ୍ଟିରେ କେତେ ଲୋକ ଥିଲେ ଏବଂ କେତେଜଣ ଆହତ ହୋଇଛନ୍ତି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଭାରସାମ୍ୟ ହରାଇ ଛକ ନିକଟରେ ଓଲଟିଲା ବସ୍, ଏଥିରେ ଚାରି ଜଣଙ୍କ ମୃତ୍ୟୁ ହୋଇଯାଇଛି। ଇନୋଭା ଗାଡ଼ିଟା ଆପଣଙ୍କ ଅନୁଗୁଳରୁ କଳାହାଣ୍ଡି ଯାଉଥିଲା, ହଁ, ରାତିରେ। ଆଉ ବସ୍ଟା ସମ୍ବଲପୁରରୁ ଯାଉଥିଲା ଆପଣଙ୍କର ବ୍ରହ୍ମପୁର। ଇନୋଭାଟା ଆସିକି ସେ ଟର୍ଣ୍ଣିଂରେ ଠିଆ ହେଲା, ମାନେ ପାସ୍ ଯିବା ପାଇଁ, ଗୋଟେ ରାତିରେ। ହେଲେ ବସ୍ଟା ସେଆଡୁ ମାନେ ସ୍ପିଡିରେ ଆସିଛି, ଆସିକି ସେ ଗାଡ଼ିଟା ପଲଟି ହେଇଯାଇଛି, ମାନେ ଯେମିତି ଇଏ ପଡ଼ିଗଲେ ଯେମିତି ହୁଅନ୍ତିନି କି। ହେଲେ ସେ ଗାଡ଼ିଟା ଯୋଉ ସାଇଡ୍ରେ ଥିଲା, ମାନେ ପଲଟି ହେଲା ବେଳକୁ ରୋଡ୍ରେ ଘୋଷାଡ଼ି ହେଇଛି। ଯୋଉ ଘୋଷାଡ଼ି ହେଲା ସେଇ ସମୟରେ ସେ ମାନେ ଇନୋଭାଟାକୁ ବାଜି ଯାଇଛି ଜୋରରେ, ସ୍ପିଡ୍ରେ ଥିଲା ନା। ହେଲେ ଇନୋଭା ଗାଡ଼ିରେ ଯୋଉ ଥିଲେ ସେମାନେ ଦୁଇଜଣ ଡ୍ରାଇଭର ଆଉ ଆଉ ଜଣେ ପାସେଞ୍ଜର ତାଙ୍କର ମରିଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଅନୁଗୁଳରୁ ଆମ ପ୍ରତିନିଧି ଫୋନ୍ ଇନ୍ରେ ତପନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତପନ, ଯଦି କହିବା ଭାରସାମ୍ୟ ହରାଇ ଯାହା ଛକ ନିକଟରେ ଓଲଟିଗଲା ବସ୍, ଏଥିରେ ଚାରି ଜଣଙ୍କ ମୃତ୍ୟୁ ହୋଇଛି ଏବଂ କେତେ ଜଣ ଗୁରୁତର ଆହତ ହୋଇଛନ୍ତି, ସମ୍ପୂର୍ଣ୍ଣ ଘଟଣାଟି କିଭଳି ଥିଲା? ସ୍ୱପ୍ନା, ପ୍ରଥମତଃ ମୁଁ ଟିକେ ମୃତ୍ୟୁର ଯୋଉ ତାଲିକା ଆମେ ଦେଇଛନ୍ତି, ନମ୍ବର ଦେଇଛନ୍ତି, ସେଥିରେ ଯୋଉ ସ୍ଥାନୀୟ ଲୋକଙ୍କର ଯୋଉ ସୂଚନାକୁ ଆଧାର କରି ଯୋଉ ଚାରି ଜଣ କୁହାଯାଇଛି। ତେବେ ସରକାରୀ ସ୍ତରରେ ଯଦି ଆମେ ଦେଖିବା, ଅନାମ ଲାକର ଯିଏକି ଆମକୁ ଫୋନ୍ ଇନ୍ରେ ଆମେ କିଛି ସମୟ ପୂର୍ବରୁ ସେ ସୂଚନା ଦେଉଥିଲେ, ତାଙ୍କର ଯଦି ସୂଚନା ଦେଖିବା ସରକାରୀ ସ୍ତରରେ ପୁଷ୍ଟି କରାଯାଉଛି ଯେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଇନୋଭାରେ ଥିବା ଡ୍ରାଇଭର ଏବଂ ଆଉ ଜଣେ ପାସେଞ୍ଜରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେଣୁ ସରକାରୀ ସ୍ତରର ଯୋଉ ଷ୍ଟାଟସ୍ ଯଦି ଦେଖାଯିବ, ତାହେଲେ ସରକାରୀ ସ୍ତରରେ ଏହାକୁ ଦୁଇ ଜଣ ମୃତ୍ୟୁ ବୋଲି କୁହାଯାଉଛି। ତେବେ ସମ୍ପୂର୍ଣ୍ଣ ଘଟଣାଟି ଗତ ବିଳମ୍ବିତ ରାତିରେ ଘଟିଛି। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କିଆକଟା ତ୍ରିବେଣୀ ଛକରେ ଏ ଘଟଣାଟି ଘଟିଛି। ଯେଉଁଭଳି ଭାବେ ଯାହା ସୂଚନା ରହିଛି, ଯୋଉ ବସ୍ଟି ରହିଛି ତା ସମ୍ବଲପୁରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା ଏବଂ ଇନୋଭା ଯୋଉ ଗାଡ଼ିଟି ରହିଛି ତାହା ଅନୁଗୁଳରୁ କଳାହାଣ୍ଡି ଅଭିମୁଖେ ଯାଉଥିଲା ଏବଂ ତ୍ରିବେଣୀ ଛକ ନିକଟରେ ଯେତେବେଳେ ଇନୋଭାର ଯୋଉ ପାସେଞ୍ଜର ମାନେ ରହିଥିଲେ ସେମାନେ ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିଲେ ଏବଂ ବିଳମ୍ବିତ ରାତିରେ ଯେତେବେଳେ ସମ୍ବଲପୁର ବ୍ରହ୍ମପୁର ଅଭିମୁଖେ ଆସୁଥିଲା ଯୋଉ ବସ୍ଟି ତ୍ରିବେଣୀ ଛକ ନିକଟରେ ଅତ୍ୟନ୍ତ ଭାରସାମ୍ୟ ହରି ପଡିଥିଲା ଏବଂ ବସ୍ଟି ଓଲଟି ପଡିଥିଲା ଏବଂ ଓଲଟି ପଡିକି କିଛି ବାଟ ମଧ୍ୟ ଘୋଷାରି ହୋଇ ଯାଇଥିଲା ଏବଂ ଘୋଷାରି ହେଇ ସାରିବା ପରେ ରାସ୍ତା ପାର୍ଶ୍ୱରେ ଠିଆ ହେଇଥିବା ଯୋଉ ଇନୋଭା ଗାଡ଼ିଟି ଥିଲା ସେ ଇନୋଭା ଗାଡ଼ିକୁ ଧକ୍କା ଦେଇଥିଲା, ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିବା ନେଇ ଅନାମ ନାୟକ ଅନାମ ଲାକ୍ରା ଯିଏ ରହିଛନ୍ତି ଆଇଆଇସି କିଆକଟା ସେ ପୁଷ୍ଟି କରୁଛନ୍ତି। ତେବେ ଘଟଣା ପରେ ତୁରନ୍ତ ଯୋଉ ବସ୍ରେ ଯୋଉ ଯାତ୍ରୀମାନେ ରହିଥିଲେ ତାଙ୍କୁ ତୁରନ୍ତ ସ୍ଥାନୀୟ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାକୁ ପ୍ରାଥମିକ ସ୍ତରରେ ନିଆଗଲା ଏବଂ ସେଠାରୁ ସେମାନଙ୍କୁ ବୌଦ୍ଧ ଏବଂ ବୌଦ୍ଧ ପରେ ପରେ ବୌଦ୍ଧରେ ଯୋଉମାନେ ଅତ୍ୟନ୍ତ ଗୁରୁତର ରହିଲେ ବସ୍ ଯାତ୍ରୀମାନେ ଏବଂ ଇନୋଭା କାର୍ର ଯୋଉ ଯାତ୍ରୀମାନେ ରହିଲେ ତାଙ୍କୁ ସେମାନଙ୍କ ଭିତରୁ କିଛି ଗୁରୁତରଙ୍କୁ ବୁର୍ଲା ବଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି, ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ତେବେ ଯାହା ଅନାମ ନାୟକର ଅନାମ ଲାକ୍ରାଙ୍କର ଯାହା ସୂଚନା ରହିଛି, ବସ୍ରେ ଏବଂ ଇନୋଭା କାର୍ରେ ଯଦି ଦେଖାଯିବ ତାହେଲେ ପାଖାପାଖି 18 to 20 ଜଣ ଗୁରୁତର ହୋଇଥିବା ମଧ୍ୟ ସେ ସୂଚନା ଦେଉଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ଆମେ ନଉଥିଲୁ ପ୍ରତିକ୍ରିୟା, ସେମାନଙ୍କର ମଧ୍ୟ କହିବା କଥା ହେଲା ବହୁ ଭୀଷଣ ଆକାରରେ ଦୁର୍ଘଟଣା ଘଟିଛି। ସମ୍ଭବତଃ ଦୁଇ ଜଣଙ୍କର ଯଦିଓ ମୃତ୍ୟୁ ସରକାରୀ ସ୍ତରରେ କୁହାଯାଇଛି, ତେବେ ଅନେକ ଗୁରୁତର ରହିଛନ୍ତି ଏବଂ ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ଯାହା ଜଣାପଡିଛି। ତେବେ ତପନ, ଇନୋଭାରେ କେତେ ଜଣ ଥିଲେ ଏବଂ ବସ୍ର ଡ୍ରାଇଭର ଯିଏ ଥିଲେ ତାଙ୍କର ଅବସ୍ଥା କିଭଳି ରହିଛି?
ଦେଖନ୍ତୁ ଏକ୍ଜାକ୍ଟଲି ବର୍ତ୍ତମାନ ଯେହେତୁ ପ୍ରିଲିମିନାରୀ ଇନ୍ଭେଷ୍ଟିଗେସନ ପୋଲିସ ସେଠାରେ ଘଟଣାସ୍ଥଳରେ କରୁଛି, ପୋଲିସର ଯାହା ସୂଚନା ରହିଛି ପୋଲିସ କହିବା ଅନୁଯାୟୀ ଇନୋଭା କାର୍ରେ ପାଖାପାଖି 4 ଜଣ ଥିଲେ ଏବଂ 4 ଜଣରୁ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇସାରିଛି, ଏଇ କନଫର୍ମେସନଟା ପୋଲିସ ପକ୍ଷରୁ କରାଯାଉଛି। ଏବଂ ବସ୍ର କଥା ଯୋଉ ଆପଣ କହୁଛନ୍ତି, ବସ୍ଟିର ଡ୍ରାଇଭରଙ୍କ ସଂକ୍ରାନ୍ତରେ ବିଶେଷ ଭାବେ ସୂତ୍ରରୁ ଜଣାପଡ଼ି ନାହିଁ, କିନ୍ତୁ ବସ୍ରେ ଯୋଉ ଯାତ୍ରୀମାନେ ରହିଥିଲେ ଏବଂ ଇନୋଭାର ଯୋଉ 2 ଜଣ ଅନ୍ୟ ଯୋଉ ଯାତ୍ରୀମାନେ ରହିଥିଲେ ସେମାନେ ମିଶାଇ ଟୋଟାଲ 18ରୁ 20 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏବଂ ଯାହା ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି ଯେ ପ୍ରାଥମିକ ସ୍ତରରେ ସେମାନଙ୍କୁ ବହୁତ ଏବଂ ପରବର୍ତ୍ତୀ ସମୟରେ ଅତ୍ୟନ୍ତ ଗୁରୁତର କିଛି ଯୋଉ ଯାତ୍ରୀ ରହିଛନ୍ତି ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ଯିଏ ରହିଛନ୍ତି ଆଠମଲ୍ଲିକର ଉପଜିଲ୍ଲାପାଳ ଏବଂ ବିଧାୟକ ମହନ୍ତଙ୍କ ସହିତ ମଧ୍ୟ ଯାହା ସୂଚନା ଦେଇଛି ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଏବଂ ଯେହେତୁ ଏଇ ବିଳମ୍ବିତ ରାତି ପରେ ସମ୍ପୂର୍ଣ୍ଣ ଯୋଉ ରାସ୍ତାଟି ସମ୍ପୂର୍ଣ୍ଣ ଜାମ ହୋଇପଡ଼ୁଥିଲା, କୌଣସି ଯାତାୟାତ ଏକ ପ୍ରକାର ଠପ୍ ହୋଇପଡ଼ୁଥିଲା, ତେଣୁ ପ୍ରାଥମିକତା ରହୁଛି ଯେ ଗୁରୁତରଙ୍କୁ କିଭଳି ଆଶୁ ଚିକିତ୍ସା ତୁରନ୍ତ ଯୋଗାଇ ଦିଆଯିବ ଏବଂ ରୋଡ କ୍ଲିୟରାନ୍ସ କରାଯିବ। ଏବଂ ତୃତୀୟ କଥା ହେଲା ଯୋଉ ମୃତକ ହୋଇଛନ୍ତି ତାଙ୍କର ସଠିକ ପରିଚୟ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ପରିଚୟ ମିଳିସାରିଲା ପରେ ତାଙ୍କର ଯୋଉ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଅଛି ତାକୁ ତ୍ୱରାନ୍ୱିତ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନିଶ୍ଚିତ ଭାବେ ତପନ, ଆପଣ ଯେଭଳି ସୂଚନା ଦେଉଥିଲେ, ଅନୁଗୁଳ ଜିଲ୍ଲା କିଆକଟା ଥାନା ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଛକ ନିକଟରେ ବସ୍ଟି ଓଲଟିଛି ଏବଂ 4 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି ଏବଂ 1 ଜଣ ଗୁରୁତର ଆହତ ହୋଇଛନ୍ତି। ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।